ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଅଭିଭାବକମାନଙ୍କୁ ମୋର ନମସ୍କାର। ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ବିଷୟ ରିଭିଜନ୍ କରିବାକୁ ଯାଉଛି। କିନ୍ତୁ ନୋଟ୍ ପଠାଇ ଦେଇଥିଲି ଏବଂ କେତେକ ଅଡ଼ିଓ କ୍ଲାସ୍ କରିଦେଇଥିଲି, କିନ୍ତୁ ଏବେ ମୁଁ ଆଜି ରିଭିଜନ୍ କରିବାକୁ ଯାଉଛି। ପ୍ରଥମ ବିଷୟଟା କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ଖାଦ୍ୟ ନିର୍ଭର କରୁଛୁ ଶସ୍ୟ ଉପରେ। ସେଇ ଶସ୍ୟ ବା ଆମେ ପ୍ରାଣୀଜ, ଉଦ୍ଭିଦଜ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ବିଶେଷ କରି ଆମେ ଶସ୍ୟ ଉପରେ ନିର୍ଭର କରୁଛନ୍ତି। ସେଇ ଶସ୍ୟକୁ ଆମେ କିପରି ଉତ୍ପାଦନ କରିବା ଏବଂ ତାର ପରିଚାଳନା କିପରି କରିବା, ଆଜିର ବିଷୟବସ୍ତୁ ହେଉଛି ସେଇ ବିଷୟ। ପ୍ରଥମେ ଫସଲ। ଫସଲ କାହାକୁ କୁହନ୍ତି ଆମେ ନୋଟ୍ କରିଦେଇଛୁ। ତାପରେ କୃଷି ପ୍ରଣାଳୀ। କୃଷି ପ୍ରଣାଳୀ ମାନେ ବିଭିନ୍ନ ପ୍ରକାର ପଦ୍ଧତି ଦେଇ ଆମେ କୃଷି କରନ୍ତି। ଆଗ କାଳରେ ବଣରେ ବୁଲୁଥିଲେ, ଯାଯାବର ଜୀବନଯାପନ କରୁଥିଲେ। ସେମାନେ ଯାହା ପାରୁଥିଲେ, ଗଛ ଲତା ଏସବୁ ଖାଇକି ସେମାନେ ଜୀବନଯାପନ କରୁଥିଲେ। ତା ସହିତ ଧୀରେ ଧୀରେ ଖାଇବା ଶିଖିଲେ, ଘର କରି ଶିଖିଲେ। ତାପରେ ଧୀରେ ଧୀରେ ତାଙ୍କର ଉନ୍ନତି ପ୍ରଣାଳୀ ସବୁ ଶିଖିଲେ ଏବଂ ଧୀରେ ଧୀରେ ସେ ଗୋଟିଏ ଜାଗାରେ ନଦୀ କୂଳମାନଙ୍କରେ ବସତି, ଜନବସତି ସ୍ଥାପନ କଲେ ଏବଂ ଶସ୍ୟ ଉତ୍ପାଦନ କରିବା ବି ଶିଖିଲେ। ପ୍ରଥମେ ଫସଲ ବିଷୟରେ ଜାଣିବୁ। କୌଣସି ଗୋଟିଏ ପ୍ରକାର ଉଦ୍ଭିଦକୁ ଆମେ ଗୋଟିଏ ସ୍ଥାନରେ ଉତ୍ପାଦନ ଏବଂ ଅଧିକ ମାତ୍ରାରେ କରିବାକୁ ଫସଲ କହନ୍ତି। ଫସଲ ପୁଣି ଦୁଇ ପ୍ରକାର। ଗୋଟେ କ'ଣ? ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ବର୍ଷା ଦିନେ କରାଯାଉଥିବା ଫସଲକୁ ଖରିଫ ଫସଲ କହନ୍ତି, ଯେଉଁଟାକି ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ହୋଇଥାଏ। ଆଉ ସେ ଖରିଫ ଫସଲ ଭିତରେ କ'ଣ କ'ଣ? ଧାନ, ମକା, ସୋୟାବିନ୍, ଆହୁରି ବହୁତ କିଛି ଇତ୍ୟାଦି। ତା ସହିତ କ'ଣ? ରବି ଫସଲ କ'ଣ? ଶୀତ ଦିନେ ଉତ୍ପାଦନ କରାଯାଉଥିବା ଫସଲକୁ ରବି ଫସଲ କହନ୍ତି। ସେ ରବି ଫସଲ କ'ଣ? ଗହମ, ବୁଟ, ମଟର ଇତ୍ୟାଦି। ରବି ଫସଲ ବି ଆମେ ଶୀତ ଦିନେ ଉତ୍ପାଦନ କରନ୍ତି, ଚାଷ କରନ୍ତିନି। ଶୀତ ଦିନେ ଯେଉଁଗୁଡ଼ାକ ଉତ୍ପାଦନ ହେଉଥିବ, ସେଗୁଡ଼ାକ କ'ଣ କୁହନ୍ତି? ରବି ଫସଲ। ଆଉ ଆମେ ଜାଣିବା କ'ଣ? କୃଷି ପ୍ରଣାଳୀ। କୃଷି ପ୍ରଣାଳୀ 7ଟା ଅଛି। କୃଷି ପ୍ରଣାଳୀ ମାନେ ଆମେ କେଉଁ ଉପାୟରେ କୃଷିଟାକୁ ଆରମ୍ଭ କରନ୍ତି, ଯଥା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ତାର ଅମଳ ଏବଂ ସଂରକ୍ଷଣ। ମୃତ୍ତିକା ପ୍ରସ୍ତୁତି ଆମେ କିପରି କରିବା? ଆଗର ମାଟି ସିନା ପ୍ରସ୍ତୁତି କଲେ ଆମେ ଚାଷ ଆରମ୍ଭ କରିବା। ତେଣୁ ମୃତ୍ତିକା ପ୍ରସ୍ତୁତି କରିବା ପାଇଁ ଆମେ କ'ଣ କରନ୍ତି ନା, ଯେଉଁ ମାଟିରେ ଯେଉଁ ହ୍ୟୁମସ୍ ଥାଏ, ମାଟି ଉପରେ ଥାଏ, ଏବଂ ଯେଉଁ ଆମର ବନ୍ୟା ବାତ୍ୟା ଯୋଗୁଁ ହେଉଛି, ତା ଦେହରେ କ'ଣ ହେଇଛି ବା କିଛି ମରୁଡ଼ି ହେଉଛି, କେତେବେଳେ କ'ଣ ହେଉଛି, ସେଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଆମର ହେଉଛି ମୃତ୍ତିକାର ଯେଉଁ ଉପର ସ୍ତରର ସରି, ଆମର ଉପର ସ୍ତରର ଯେଉଁ ସାରଟା ସେଟା କମି ଯାଇଥାଏ। ସେଥିପାଇଁ ଆମେ କ'ଣ କରନ୍ତି ନା, ତାକୁ ତଳ ଉପର କରିକି ଆଗର ବତରା ଆଣିବାକୁ ପଡ଼େ। ମୃତ୍ତିକାକୁ ହଳ, ଟ୍ରାକ୍ଟର କିମ୍ବା ହଳ ଦ୍ୱାରା, ଯେଉଁ ଆଗ କାଳରେ, ପୁରାତନ କାଳରେ ବଳଦରେ ଜୁଆଳି ପକାଇ ଲଙ୍ଗଳ ସାହାଯ୍ୟରେ ହଳ କରୁଥିଲେ, ସେଇଭଳି ଏବେ ହେଉଛି ଟ୍ରାକ୍ଟର ସାହାଯ୍ୟରେ ହଳ କରାଯାଉଛି। ହଳ କରାହେଇକି ତାକୁ ମାଟିକି ବତରା ଆଣିବାକୁ ପଡ଼ୁଛି, ତାକୁ ପ୍ରସ୍ତୁତ କରାଯାଉଛି। ମୃତ୍ତିକା ପ୍ରସ୍ତୁତ ପରେ ଆମେ ମଞ୍ଜି ବୁଣିବା। ମଞ୍ଜି ବୁଣିବା ପାଇଁ କ'ଣ କରିବା? ଆଗର ଉନ୍ନତ ବିହନ ମନୋନୟନ କରିବା। ଉନ୍ନତ ବିହନ କିପରି ମନୋନୟନ କରିବା? ଆମେ ଭସା ପଦ୍ଧତି ଗୋଟେ ଅଛି। ଭସା ପଦ୍ଧତି କ'ଣ? ପ୍ରଥମେ ଆମେ ମଞ୍ଜିକୁ ଆଣି ପାଣିରେ ଭେଦେଇ ଦେବା। ଭେଦେଇଲା ପରେ ଯେଉଁଗୁଡ଼ାକ ପୋକା କଣା ସବୁ ଉପରକୁ ଭାସି ଉଠିବ, ଆମେ ସେଇ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ଆଉ ଯେଉଁ ଭଲ ମଞ୍ଜି ସେ ତଳେ ବସିଯିବ। ସେଇ ମଞ୍ଜିକୁ ଆମେ ବିହନ ମନୋନୟନ କଲେ ସେଇ ମଞ୍ଜିକୁ ଆମେ ଚାଷ ପାଇଁ ଲଗେଇ ପାରିବା। ତାପରେ କ'ଣ? ଖତ ଓ ସାର ପ୍ରୟୋଗ। ଖତ ଓ ସାର ପ୍ରୟୋଗ ଆମେ ହେଉଛି ମଞ୍ଜି ଆମଦାନୀ ହେଇସାରିଲା ପରେ, ପକାଇ ସାରିଲେ, ପକାଇ ସାରିଲା ପରେ ଖତ ସାର ପ୍ରୟୋଗ କରିବା। ଖତ ସାର କେମିତି ପ୍ରୟୋଗ କରିବା? ଯେତେବେଳେ ଗଛ ଉଠିବା ପୂର୍ବରୁ ଆମେ ଖତ ପକାଇଲେ ଗଛ ପୁରା ସାର। ସାର ପୁଣି ଖତ ସାର ଦୁଇ ପ୍ରକାର। ଗୋଟେ ଖତ ହେଉଛି, ସେଟା ହେଉଛି ରାସାୟନିକ ସାର, ଆଉ ଗୋଟେ ଖତ ସାର ଦୁଇ ପ୍ରକାର ଅଛି। ଗୋଟେ ହେଲା କ'ଣ? ରାସାୟନିକ ସାର, ଆଉ ଗୋଟେ ଖତ। ରାସାୟନିକ ସାରଟା କ'ଣ? ଏଟା ହେଉଛି ଗୋଟେ ଅଜୈବିକ ଲବଣ, ଆଉ ଖତଟା ହେଉଛି ଜୈବିକ। ଗାଈ ଗୋରୁଙ୍କର ମଳମୂତ୍ର ଏବଂ ଆବର୍ଜନା, ପଚାସଢ଼ା ଗଛଲତା, ତାର ଯେଉଁ ଆବର୍ଜନା ପତ୍ର, ଆବର୍ଜନା ଉଦ୍ଭିଦ ଅବଶେଷ, ଏସବୁ ବିଘଟନରୁ ହୋଇଥାଏ ଖତ। କିନ୍ତୁ ରାସାୟନିକ ସାର ଗୋଟେ ଅଜୈବିକ ଲବଣ, ଯେଉଁଟାକି ଆମେ ରାସାୟନିକ ସାରକୁ ଆମେ କଳକାରଖାନାରେ ତିଆରି କରିଥାନ୍ତି, କିନ୍ତୁ ଖତକୁ ଆମେ କ'ଣ କରନ୍ତି? ଆମେ ଜମିରେ ପ୍ରସ୍ତୁତ କରିପାରିବା ଖତ। ଆଉ ରାସାୟନିକ ସାରକୁ, ରାସାୟନିକ ସାର ଆମକୁ ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ କ'ଣ କରେ? ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଆଉ ରାସାୟନିକ ସାର ଏନପିକେ ଯେଉଁ କହୁଛୁ, ନାଇଟ୍ରୋଜେନ୍, ଫସଫରସ୍, ପଟାସିୟମ୍। ରାସାୟନିକ ସାର ଆମକୁ ନାଇଟ୍ରୋଜେନ୍, ଯବକ୍ଷାରଜାନ ଆଉ ଫସଫରସ୍ ଏବଂ ପଟାସିୟମ୍ ଦେଇଥାଏ, କିନ୍ତୁ ଖତ ଖତ ଆମକୁ ଦେଇନଥାଏ ପୋଷାକ। ପୋଷକ ଯେଉଁ ରାସାୟନିକ ସାର ଯେଉଁ ପ୍ରକାର ଯେଉଁ ହିସାବରେ ଦେଇଥାଏ ଆମକୁ ସାର, ମାନେ ଆମକୁ ଯେଉଁ ଜମିକୁ ଯେଉଁ ପୋଷକରେ ପରିପୂର୍ଣ୍ଣ କରିକି ଯେଉଁ ଭିଟାମିନ୍ଟା ଦେଇଥାଏ, କିନ୍ତୁ ଖତରେ ସେ ଅପେକ୍ଷାକୃତ କମ୍ ଦେଇଥାଏ, ସେଇଭଳି ଦେଇନଥାଏ। ହେଲା ରାସାୟନିକ ସାର ଆଉ ଖତ ବିଷୟରେ ଜାଣିଲେ। ଏବେ ରାସାୟନିକ ସାର ପ୍ରାୟ ଆମେ ରାସାୟନିକ ସାର ବି ପ୍ରୟୋଗ କରୁଛନ୍ତି। ଆଗ କାଳରେ ଖତ ପ୍ରୟୋଗ କରୁଥିଲେ, ଉତ୍ପାଦନ କମ୍ ହେଉଥିଲା କିନ୍ତୁ ଭିଟାମିନ୍ ଭଲ ଥିଲା। କିନ୍ତୁ ଏବେ ଉତ୍ପାଦନ ଅଧିକ ହେଉଛି, କିନ୍ତୁ ସେ ଖାଦ୍ୟର ଭିଟାମିନ୍ ଟିକେ କମ୍। ଯେହେତୁ ବର୍ଦ୍ଧିଷ୍ଣୁ ଜନ ସଂଖ୍ୟା ପାଇଁ ଆମ ପାଇଁ ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼ୁଛି, କାରଣ ଅଧିକ ଉତ୍ପାଦନ କରିବାକୁ ପଡ଼ିବ। ଖତ ସାର ପ୍ରୟୋଗ ସରିଗଲା, ତାପରେ ହେଲା ଜଳସେଚନ। ଜଳସେଚନ ବିଭିନ୍ନ ପ୍ରକାର ଅଛି। ପୁରାତନ ପଦ୍ଧତି ଜଳସେଚନ କ'ଣ? ଫସଲ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇବାକୁ ଜଳସେଚନ କହନ୍ତି। ଜଳସେଚନ କେତେ ପ୍ରକାର ଅଛି? ଜଳସେଚନ ଉତ୍ସ, ଜଳସେଚନ ଉତ୍ସ କ'ଣ? ଜଳସେଚନ ଉତ୍ସ ହେଉଛି କୂଅ, ନଳକୂପ, ପୋଖରୀ, ହ୍ରଦ, ଜଳଭଣ୍ଡାର ଏବଂ କେନାଲ। ଏଗୁଡ଼ାକ ହେଉଛି ଜଳସେଚନର ଉତ୍ସ। ଜଳସେଚନ ଦୁଇ ପ୍ରକାର ପଦ୍ଧତି ଅଛି, ଗୋଟେ ପାରମ୍ପରିକ ପଦ୍ଧତି ଆଉ ଗୋଟେ ଅଛି ଆଧୁନିକ ଜଳସେଚନ ପଦ୍ଧତି। ପାରମ୍ପରିକ ପଦ୍ଧତି କ'ଣ? ମୋଟପଲି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏଗୁଡ଼ା ସବୁ ତୁମ ଜେଜେଙ୍କୁ ପଚାରିବ, ସେମାନେ ସବୁ ଜାଣିଥିବେ, ବିସ୍ତୃତ ଭାବରେ ବର୍ଣ୍ଣନା କରିଦେବେ। ବହିର ଖାଲି ସର୍ଟରେ ଦେଇଛି। ତେଣ୍ଡା ପଦ୍ଧତି ଯନ୍ତ, ଯେଉଁ ଯନ୍ତରେ ପାଣି ବୁହନ୍ତି ତୁମେ ଦେଖିଥିବ ଆଗ କାଳରେ, ସେଇ ସବୁ ପୁରାତନ ପଦ୍ଧତିରେ ଥିଲା। ତା ଦେହରେ ବିସ୍ତୃତ ବିବରଣୀ ନାହିଁ, ଆମେ ଖାଲି ସର୍ଟ ସର୍ଟ ଜାଣିବା। ତାପରେ ଆଧୁନିକ ଜଳସେଚନ ପଦ୍ଧତି ବିଷୟରେ ଆମେ ଭଲ ଭାବରେ ଜାଣିବା। ଆଧୁନିକ ଜଳସେଚନ ପଦ୍ଧତି କ'ଣ? ସିଏ ଦୁଇ ପ୍ରକାର, ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ଆମେ ସେଇ ବିଷୟରେ ଜାଣିବା। ଆଧୁନିକ ଜଳସେଚନ ପଦ୍ଧତି ଦୁଇ ପ୍ରକାର। ଗୋଟେ ହେଲା ଛିଞ୍ଚା ପଦ୍ଧତି, ଗୋଟେ ହେଲା ବୁନ୍ଦା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତି ପ୍ରୟୋଗ କରାଯାଏ। ସେଠି କ'ଣ ହୋଇଥାଏ ନା, ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କ ଦୂରତା ଅନୁସାରେ ନୋଜଲ ଖଞ୍ଜା ହେଇଥାଏ। ସେଇ ନୋଜଲ ସାହାଯ୍ୟରେ ଏମିତି ପାଇପ୍ ଦ୍ୱାରା ନୋଜଲ ଖଞ୍ଜା ହେଇଥିବ, ଏମିତି ତା ଦେହରେ ଏମିତି ଲାଗିଥିବ, ଏମିତି ଖଞ୍ଜା ହେଇକି ସେ ପାଣି ଯେତେବେଳେ ଆସିବ ସବୁଆଡ଼େ ଛିଞ୍ଚି ହେଇକି ପଡ଼ୁଥିବ। ସେଇଟା କ'ଣ କୁହନ୍ତି? ଛିଞ୍ଚା ପଦ୍ଧତି। ଏଗୁଡ଼ାକ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ହେଇଥାଏ ଏବଂ ବର୍ଷା ହେଉଥିବା ବେଳେ ଛିଞ୍ଚି, ବର୍ଷା ଯେମିତି ହୁଏ ସେଇଭଳି ଛିଞ୍ଚାଡ଼ି ହୋଇକି ସବୁଆଡ଼େ ପଡ଼ିଥାଏ। ସେଇଟାକୁ କ'ଣ କୁହନ୍ତି? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଯେଉଁଠି ଟିକେ କମ୍ ଜଳ ଥାଏ, ସେଇ ସବୁ ବାଲିଆ ଜମି ମାନଙ୍କରେ ଏଇଟା ବ୍ୟବହାର ହୋଇଥାଏ। ଆଉ ଗୋଟେ କ'ଣ? ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ? ଇଏ ବି ସେଇ ପୁରା ବହୁତ ଯେଉଁଠି ପର୍ଯ୍ୟାପ୍ତ ଜଳ ପାଉନଥିବ ମରୁଭୂମି ଅଞ୍ଚଳର ସେଇ ସ୍ଥାନମାନଙ୍କରେ ବୁନ୍ଦା ପଦ୍ଧତି ପ୍ରୟୋଗ କରାଯାଏ। ପୁରା ବୁନ୍ଦା ବୁନ୍ଦା ହେଇକି ଗଛ ମୂଳରେ ହିଁ ଯାଇକି ପଡ଼ିବ। ଏଇ ବୁନ୍ଦା ପଦ୍ଧତି ହେଲା ଡ୍ରିପ୍ ଜଳସେଚନ। ଏଥିରେ ବୁନ୍ଦା ବୁନ୍ଦା ହେଇ ଗଛ ମୂଳରେ ପଡ଼ିଥାଏ, ଜଳ ଆଦୌ ନଷ୍ଟ ହୋଇନଥାଏ, ଏହା ପରିବେଶ ପାଇଁ ବେଶ ଉପଯୋଗୀ। ଏସବୁ ଜାଣିଲେ। ତାପରେ ଆମେ ଜାଣିଲେ କ'ଣ? ଜଳସେଚନ ସରିଲା, ତାପରେ ଅନାବନା ଗଛ ଦମନ। ସେଇଟା କ'ଣ କୁହନ୍ତି? ତୃଣକ ଦମନ। ତୃଣକ ଦମନ କ'ଣ? ତୃଣକ ଆଗରେ କ'ଣ? ଆମର କ୍ଷେତରେ ଆମର ଗଛ ସହିତ ଆମେ ଯେଉଁ ଗଛ ଲଗେଇଥିବା ବା ଯେଉଁ ଚାଷ କରିଥିବା, ସେଇ ଚାଷ ସହିତ ଅନ୍ୟ ଛୋଟ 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 ଗଛ ବାହାରେ ଉଠି ପଡ଼ିଥାଏ, ସେଇଟା କ'ଣ କୁହନ୍ତି? ତୃଣ। ତାକୁ ଆମେ ଦମନ କରିବା। ଦମନ କେମିତି କରିବା? ତାକୁ ଖୁରୁବି ବା କିଛି ଯନ୍ତ୍ର ସାହାଯ୍ୟରେ ତାକୁ ଉପାଡ଼ିକି, ଯେଉଁ କୁହନ୍ତି ଆମେ ତଳା ପଡ଼ିଥିବ, ଆମେ ଘାସ ବାଛିବାକୁ ଯିବା। ବାଛିବା ମାନେ କ'ଣ? ଯେଉଁ ଅନାବନା ଗଛକୁ ଆମେ ସବୁ ହାତରେ କିମ୍ବା ଖୁରୁବି ସାହାଯ୍ୟରେ ତାକୁ ସବୁ ଅଲଗା କରନ୍ତି, ଚାଷ ଜମିରୁ ତାକୁ ଅଲଗା କରନ୍ତି, ସେଇଟା କ'ଣ କୁହନ୍ତି? ତୃଣକ ଦମନ। ତା ସହିତ କ'ଣ ଅନ୍ୟ କିଛି ଆମେ ତୃଣକ ମାରି ପ୍ରୟୋଗ କରିଥାନ୍ତି। 2.4 ଡି ଗୋଟେ ଅଛି ତୃଣକ ମାରି। ଆଉ ବି ତୃଣକ ମାରି, ବିଭିନ୍ନ ପ୍ରକାର ତୃଣକ ମାରି ଅଛି, ତାକୁ ବି ପ୍ରୟୋଗ କରିକି ଆମେ ତୃଣକୁ ଦମନ କରିଥାନ୍ତି। ତୃଣକ ଦମନ ଗଲା, ତାପରେ ଅନାବନା ଗଛ ଦମନ ଗଲା, ତାପରେ ହେଲା ଅମଳ। ଅମଳ ବି ପୁଣି ଆମେ ପାଚିଗଲା ପରେ ତାକୁ ଆମେ ଅମଳ କରନ୍ତି। ଆମେ କେମିତି ଅମଳ କରନ୍ତି? ତାକୁ ଆଣିକି ଖଳାରେ ରଖିକି ଆମେ ତାକୁ ପିଟିକି ଅମଳ କରନ୍ତି ଧାନ। ସେଇଭଳି ଅନ୍ୟ ଗହମ ହେଲା ବା ଅନ୍ୟ କିଛି ଚାଷ ହେଲା, ତାକୁ ଆମେ କ'ଣ କରନ୍ତି? ପାଚିଗଲା ପରେ ତାକୁ ଆଣି ଅମଳ କରନ୍ତି। ଅମଳ କରିକି ତାକୁ ଆମେ ରଖିଥାନ୍ତି। ତାପରେ କ'ଣ? ସଂରକ୍ଷଣ। ସଂରକ୍ଷଣ କ'ଣ? ସିଏ ତାକୁ ସଂରକ୍ଷଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରନ୍ତି। ସଂରକ୍ଷଣ କରିବା ପାଇଁ କ'ଣ କରାଯାଏ? ଶିଲ ସଂରକ୍ଷଣ କରିବା ପାଇଁ ଆମେ ସାଧାରଣତଃ ଘରେ ଦେଖିଥିବ ମୁଗ, ବିରି, ଏସବୁ ଡାଲି ଜାତୀୟ ଖାଦ୍ୟ, ତାକୁ ରଖିବା ପାଇଁ ଆମେ ସବୁ ନିମ୍ବ ପତ୍ର, ବେଗୁନିଆ ପତ୍ର, ଲଙ୍କା ଆଦି ଶୁଖେଇକି ତାକୁ ଦେଇକି ରଖିଥାନ୍ତି, ଯାହାଫଳରେ ସେ କ'ଣ ହେବ, ମାନେ ନଷ୍ଟ ହେବନି। ତା ସହିତ ବି ଆମର ବିଭିନ୍ନ ପ୍ରକାର ଅଛି ରାସାୟନିକ ଦ୍ରବ୍ୟ ବି ସବୁ ପ୍ୟାକେଟ୍ରେ ଦେଖିବ, ଚାଉଳ ଆସୁଥିବ ତା ଦେହରେ ପ୍ୟାକେଟ୍ର ସବୁ ଥିବ, ସେଗୁଡ଼ାକ ବି ପକେଇକି ରଖନ୍ତି, ଯାହାଫଳରେ କି ଅନ୍ୟ କୀଟ ପତଙ୍ଗ ବା ଅନ୍ୟ ପୋକ ଜୋକ ଲାଗିବେନି, ତାପରେ ସେ ସୁରକ୍ଷିତ ହୋଇ ରହିବ। ତା ସହିତ ଶିଲ ବା ଖଣି ଖୋଳିକି ବି ଆମେ ରଖନ୍ତି। ସାରୁ ଦେଖିବ, ସାରୁ ସବୁ ଖଣି ଖୋଳିକି ରଖିଥିବେ। ଗାଁରେ ସବୁ ଦେଖିଥିବ ସାରୁ ଖଣି, ମାନେ ବଡ଼ ବଡ଼ ଖାଲ କରିକି ସାରୁ ରଖିଥିବେ। ସେ ଯେଉଁ ଟାଇମ୍ର ସେଇଟା ଦରକାର, ଯାହାର ଯେତେବେଳେ ଦରକାର ସେଇଟା କାଢ଼ିବେ। ଅନ୍ୟ କେଉଁଠି ରଖିଲେ ପଚିଯିବ, କିନ୍ତୁ ସେ ଖଣି ଖୋଳିକି ରଖିଲେ ରହିଥାଏ। ଅମଳ ପରେ ଶସ୍ୟକୁ ସାଇତି ରଖିବାକୁ ପଡ଼େ। ଏଇସବୁ ଏଇ ଯେଉଁ ରଖିବା ପଦ୍ଧତିକୁ କ'ଣ କୁହାଯାଏ? ସଂରକ୍ଷଣ। ଏବେ ଆମେ ସର୍ଟ ସର୍ଟରେ ସବୁ ବୁଝିନେଲେ, ବିଷୟଟା ପୁରା ରିଭିଜନ୍ ହେଇଗଲା। ଆଉ ତୁମେ ସବୁ ବହିକୁ ଆଉ ଟିକେ ଭଲ ଭାବରେ ପଢ଼ିବ, ପରୀକ୍ଷା ପାଇଁ ପ୍ରିପେୟାର ହେବ। ମୁଁ ତ ନୋଟ୍ ପଠେଇଥିଲି, ତୁମେ ସବୁ ଦେଖିଥିବ। ପୂର୍ବ ମୁଁ ପ୍ରଥମେ ପ୍ରଥମେ ନୋଟ୍ କରିକି ପଠେଇଥିଲି, ତାକୁ ସବୁ ବାଗେଇକି ଦେଖିବ। ତା ସହିତ ଆଉ ଥରେ ବି ତୁମେ ସବୁ ସବୁ ସର୍ଟରୁ ପୁରା ସବୁ ସର୍ଟ ସର୍ଟ ନୋଟ୍ ସହିତ ଲଙ୍ଗ ଟାଇପ୍ ସବୁ କରି ପକାଇବ। ମୁଁ ହେଉଛି ଫଟୋ ମାଧ୍ୟମରେ କ୍ୱେଶ୍ଚନ୍, ଆଉ କିଛି question long type, short type ପଠେଇଦେବି। ଏତିକିରେ ରହୁଛି, ଧନ୍ୟବାଦ।